ପଚିଶ ଏଗାରରେ ଦର୍ପଣ ତହସିଲରେ 25/11/2020 ଦର୍ପଣ ତହସିଲରେ 6ଟି ଖାଦାନର 6ଟି ସୈରାତ୍ର ନିଲାମ ହେଇଥିଲା, 3ଟି ମୁରମ ଖାଦାନ ଏବଂ 3ଟି ବାଲି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ ଯୋଉ ଉକ୍ତ କମ୍ପାନୀ ଯୋଉ ଜାଗାରୁ ତାଡୁଛି, ମାଇନର ଇରିଗେସନ ବିଭାଗର ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ତାଡିକିରି ଜଳ ରାଜସ୍ୱ ବିଭାଗର ଅଧିକାରୀ ମାନଙ୍କ ସହିତ ମିଲି ଭଗତରେ ଏବଂ ବଡଚଣା ବିଧାୟକଙ୍କର କିଛି ଚେଲା ଚାମୁଣ୍ଡାଙ୍କର ପ୍ରରୋଚନାରେ ଏ କଥା ଦିନ ଦହାଡେ ଚାଲୁଛି। ମୁଁ ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ପ୍ରତିବାଦ କଲେ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ନିଶା ଖସାଇ ଦେଇଛନ୍ତି। ଆଜି ବନ୍ଦ କରିବାକୁ ବାଧ୍ୟ ହେଇଛି ମାଇନର ଇରିଗେସନ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବେ ଏବେ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଯେ ଉକ୍ତ କମ୍ପାନୀକୁ ଆମେ ବନ୍ଦ କଲୁ ବୋଲି। ମୋର ପ୍ରଶ୍ନ, କିଏ ଅନୁମତି ଦେଇଥିଲା, କା ସାହସରେ ସେଠୁ ପରମିସନ ଟ୍ରାନଜିଟ ପରମିଟ ନ ଥାଇକିରି ଉକ୍ତ କମ୍ପାନୀ ବହୁଥିଲା? ତାହେଲେ କାହାର ଚାପ ପଡିଛି, କାହା ଚାପ ଆଖିରେ ଜିଲ୍ଲା ପ୍ରଶାସନ ମୁଣ୍ଡେ ରହୁଛି? ସେତ ନାୟକ, ନିଶ୍ଚିତ ଭାବରେ ବଡଚଣାର ବିଧାୟକଙ୍କର ତାଙ୍କ ଆଗଧାଡିର ଲୋକମାନଙ୍କର ସମ୍ପୃକ୍ତି ଅଛି, ବିଜୁ ଜନତା ଦଳର ବଡ ପଣ୍ଡା ମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ନହେଲେ ଏତେ ବଡ ସାହସ ସେ କରିନଥାନ୍ତେ। ତାହେଲେ ସେ ତ ନାୟକ, ଯୋଉ ଜନପ୍ରତିନିଧି ରହିଛନ୍ତି, ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଲୋକମାନେ କହୁଛନ୍ତି ସେ ବିଧାୟକଙ୍କ ପାଖକୁ ଯାଇଛନ୍ତି, ସାଂସଦଙ୍କ ପାଖକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛନ୍ତି, କିନ୍ତୁ ସବୁ ଜାଗାରୁ ନିରାଶ ହେବା ପରେ ସେମାନେ ଏଭଳି ସ୍ୱର ଉତ୍ତୋଳନ କରୁଛନ୍ତି। ତାହେଲେ ଏମାନେ ଯୋଉ ଜନପ୍ରତିନିଧି ରହିଛନ୍ତି, ଏମାନଙ୍କ ନିଜର ପ୍ରତିପତ୍ତି, ନିଜର ସମ୍ପତ୍ତି, ନିଜର ପାୱାର ବଢ଼ାଇବା ପାଇଁ ଏଭଳି ମାନେ ଏଭଳି ପଦପଦବୀକୁ ଆସୁଛନ୍ତି କି? ନା ପ୍ରକୃତିରେ ଲୋକଙ୍କ ସେବା କିଛି ରହିଛି? ଯଦି ଲୋକଙ୍କ ସେବା ମନୋବୃତ୍ତି ରହିଛି, ତାହେଲେ ସାଧାରଣ ଲୋକଙ୍କର ଏଥିରେ ଫାଇଦା କ'ଣ ହେଉଛି? ଏଥିରେ ତ କମ୍ପାନୀକୁ ଫାଇଦା ହେଉଛି। ଦେଖନ୍ତୁ, ଏଥିରେ ଆଉ ଗୋଟିଏ ଦିଗକୁ ମୁଁ ଯାଉଛି, ଅକ୍ସନ କରିକିରି ଆଖିଠାର ମାରିଲା ଭଳିଆ କାଗଜ ପତ୍ରରେ ଅକ୍ସନ କରି ଦିଆଗଲା, ଏପର୍ଯ୍ୟନ୍ତ ଅକ୍ସନ ଯୋଉମାନେ ନେଇଛନ୍ତି ତାଙ୍କୁ ଅନୁମତି ଦିଆଗଲା ନାହିଁ। ଚୋରାରେ ଏହି କମ୍ପାନୀକୁ ଅନୁମତି ଦିଆଯାଇଛି ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ଏହି କମ୍ପାନୀର ଟ୍ୟାସିଟ ଅଣ୍ଡରଷ୍ଟାଣ୍ଡିଂରେ ବର୍ତ୍ତମାନ ଚୋରା ମୋରମ ତଡା ଯାଇକିରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ପାଇଁ ମସୁଦା କରାଯାଉଥିଲା ଏବଂ ବହୁ ମାତ୍ରାରେ ମୁରମ ଚୋରା ଯାଇଛି। ତାହେଲେ ବିଧାୟକ ଏବଂ ସାଂସଦଙ୍କର ଏ ରାମକୋ ପ୍ରୀତି କାହିଁକି? ସୀତ ନାୟକ, କଣ ଲାଗୁଛି ଆପଣଙ୍କୁ ଏ ରାମକୋ ପ୍ରତି ଯୋଉ ଏତେ ଭଲ ପାଇବା, ରାମକୋ ପ୍ରୀତି କାହିଁକି ହଠାତ୍, ଯାହାକୁ ନିଲାମ ବି ଦିଆଯାଇନି, ବେଆଇନ ଭାବେ ସେ ମୋରମ ଚୋରି କରୁଛି, କିନ୍ତୁ ଏଠି ରାଜସ୍ୱ ବିଭାଗ ଚୁପ୍, ରାଜସ୍ୱ ମନ୍ତ୍ରୀ ମଧ୍ୟ ଚୁପ୍, ଏଠି କେହି ଉତ୍ତର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି କି କାହା ଚାପରେ, କାହା ଅନୁମତିରେ ରାମକୋ ପାଇଁ ଏଭଳି ମୋରମ ଖୋଳା ଚାଲିଛି? ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ରାମକୋ ନାଁରେ ଅକ୍ସନ ଅନୁମତି ଦିଆଯାଇ ନାହିଁ ମାଇନର ଇରିଗେସନ ବିଭାଗର। ପ୍ରିୟ ରଞ୍ଜନ ନନ୍ଦ ନାମକ ଜଣେ ରେଲୱେ କଣ୍ଟ୍ରାକ୍ଟର ନାଁରେ ଅନୁମତି ଦିଆଯାଇଥିଲା, କିନ୍ତୁ ସେ ଅନୁମତି ବେଆଇନ ଭାବରେ, କାରଣ ମାଇନର ଇରିଗେସନ ପ୍ରୋଜେକ୍ଟ ବାହାରକୁ ଇଞ୍ଚେ ଜମି ଯଦି ସରକାରୀ ଜମିରେ ମୁରମ ଯାଏ, ତାହେଲେ ରେଭିନ୍ୟୁ ବିଭାଗର ପରମିସନ ଦରକାର, ତହସିଲଦାରଙ୍କର ପରମିସନ ଦରକାର। ତହସିଲଦାରଙ୍କର ବିନା ପରମିସନରେ ଜଣେ ରେଲୱେ କଣ୍ଟ୍ରାକ୍ଟରକୁ ଦିଆଯାଇଥିବା ଅନୁମତିକୁ ରାମକୋ ଅଞ୍ଚଳରେ ବ୍ୟବହାର କରିବା, ନିଶ୍ଚିତ ଭାବରେ କିଛି ବଡ ମସୁଦା ଏଥିରୁ ସୂଚନା ମିଳୁଛି। ମତେ କାହିଁ ଲାଗୁଛି ରାମକୋ କମ୍ପାନୀକୁ ଓଡ଼ିଶାକୁ ଆଣିଥିବା ବାବୁମାନେ, ତୃତୀୟ ମହଲାରେ ବସିଥିବା ବାବୁମାନଙ୍କର ଇଙ୍ଗିତରେ ଏସବୁ ଜିନିଷ ଚାଲୁଛି ଏବଂ ଏହାକୁ ନିଶ୍ଚିତ ଭାବରେ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଏହା ଭିତରେ ବଡ ବଡ ମାଛଙ୍କର ସନ୍ଧାନ ମିଳିବ।